ଆମ ଜଗା ଭାରି ବଢ଼ିଆ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବିହିବି ସଂସାରେ, କରିବି ତାହାଙ୍କୁ ନିସ୍ତାର, କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମା ଉବାଚ ଏମନ୍ତ କୃଷ୍ଣ ମଞ୍ଜୁବାଣୀ, ସନ୍ତୋଷ ବିପ୍ରବରେ ଶୁଣି, ବିଷ୍ଣୁର ଭକ୍ତି ହୃଦେ ବହି, ବୋଲନ୍ତି ଶିରେ କର ଦେଇ। ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି, ଆମ୍ଭକୁ ଅନୁଗ୍ରହ କରି ଯାହା ବୋଇଲୁ ନର ହରି। ବ୍ରାହ୍ମଣ୍ୟ ଦେବ ତୋ ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା, ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ହୃଦ ଶକ୍ତି ଧର। ଧର୍ମ ତୋ ଶରୀରୁ ପ୍ରକାଶେ, ଯେ ଧର୍ମ ସୃଷ୍ଟି ପାପ ନାଶେ, ତୁ ନାଥ ନିର୍ବିକାର ଧର୍ମ, ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ, ଧର୍ମ ସଞ୍ଚୟେ ଦନ୍ତି ମନ, ତୋ ପାଦ ପଦ୍ମ ସେବା ବଳେ, ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ, ଆମ୍ଭର ଅନୁଗ୍ରହେ ଆସ, ଏ ତୋର ଗତି ବିପରୀତ, କେ ଅବା ଜାଣିବ କିଞ୍ଚିତ। ଏମନ୍ଦେ ମୁନିଙ୍କ ବଚନ, ଶୁଣି ସନ୍ତୋଷ ଭଗବାନ, ଅତ୍ୟନ୍ତ ସ୍ନେହଭର ହୋଇ, କହନ୍ତି ବିପ୍ରଙ୍କୁ ଅନାଇ। ଶ୍ରୀ ଭଗବାନ ଉବାଚ ଜୟ ବିଜୟ ବେନି ଭାଇ, ତୁମ୍ଭର ଚିତ୍ତେ କ୍ରୋଧ ଦେଇ, ଅସୁର ଯୋନିଏ ପାଇବେ, ଦୁଷ୍ଟ କର୍ମକୁ ଆଚରିବେ। ପୁଣି ଆସିବେ ମୋର ପୁରେ, ସୁବର୍ଣ୍ଣ ବେତ୍ର ଧରି କରେ, ଏ ବୈକୁଣ୍ଠପୁରେ ବାସ, ଯେବେ ତୁମ୍ଭର ମନ ତୋଷ। ବ୍ରହ୍ମା ଉବାଚ ସେ ଚାରି ମୋହର ନନ୍ଦନେ, ତକ୍ଷଣେ ଆନନ୍ଦ ଲୋଚନେ, ବିଷ୍ଣୁର ମୁଖ ଦେଖି ତୋଷ, ବେଗେ ମିଳିଲେ ବିଷ୍ଣୁ ପାଶ। ସ୍ୱଭାବେ ବିଷ୍ଣୁର ଭୁବନ, ଜହି ନ ଥାନ୍ତି ଦୁଷ୍ଟ ଜନ, ହରିଙ୍କି କରି ପ୍ରଦକ୍ଷିଣ, ଆଜ୍ଞା ମାଗିଣ ମୌନି ଜନ। ବିଷ୍ଣୁର ପାଦେ ସେ ନ ମିଲେ, ଆନନ୍ଦେ ନିଜ ସ୍ଥାନେ କଲେ, ଦ୍ୱାରପାଳଙ୍କ ମୁଖ ଚାହିଁ, କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ, ଜନ୍ମଜା ଅସୁରଙ୍କ କୂଳେ, ତୁମ୍ଭକୁ ସଳ ମୁଁ କରିବି, ତୃତୀୟ ଜନ୍ମେ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ, ଯଦି ବା ସମର୍ଥ ଅଟଇ, ହେଲେ ହେ ସମ୍ମତ ମୋହର, ଭୟ ନ କର ବେନି ବୀର। ଏ କଥା କମଳା ସମୀପେ, କହି ମୁଁ ଅଛି ପୂର୍ବ କଳ୍ପେ, ମୋର ଏ କାନ୍ତେ ଲକ୍ଷ୍ମୀ ଚାନ୍ଦେ, ଯେବେ ନିରୋଧ କଲ ପଥେ। ବ୍ରହ୍ମ ହେଳନ ଯେ କରନ୍ତି, ଯେ ହୃଦେ ଶଲ୍ୟ ସମର୍ପନ୍ତି, ତୁମ୍ଭର ତାରଣ ନିମନ୍ତେ, ମୁଁ ଦେହ ବହିବି ଜଗତେ। ତୁମ୍ଭର ତୁଲେ ମୋର ଯଶ, ଶୁଣନ୍ତେ ପାପ ଜୀବ ନାଶ। ମୋ କଥା ଭୁବନ ପାବନି, ଏ ଭୂମି ମଧ୍ୟେ ଦେହ ଘେନି, କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳେ କହି, ନିଜ ଭୁବନେ ଭାବଗ୍ରାହୀ, ବସିଲେ କମଳାର ମେଳେ, ଆବୃତ ବିମାନ ସଂକୁଳେ। ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି, ନିଜ ଭୁବନେ ବିଜେ କରି, ସେ ଦ୍ୱାରପାଳ ବେନି ଭାଇ, ଭାଳନ୍ତି ଦଶ ଦିକ ଚାହିଁ। ତକ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା, ଦୁସ୍ତର ବ୍ରହ୍ମ ଶାପ କରି, ବେଗେ ହୋଇଲେ ହତ ଶିରୀ। ତକ୍ଷଣେ ହତ ଗର୍ବ ହୋଇ, ଅଧୋବଦନେ ବେନି ଭାଇ, ବିଷ୍ଣୁର ଭୁବନ ପଡ଼ନ୍ତେ, ହାହାସ ବଦ ଶୂନ୍ୟ ପଥେ। ସେ ବେନି ବୀର ଏହି ଭାବେ, ତକ୍ଷଣେ ପଶି ଦୀପ୍ତି କଶ୍ୟପ ବୀର୍ଯ୍ୟାସ୍ତ୍ର କରି, ଏଣୁ ଭୁବନ ଲୋକ ଡରି। ସେ ବେନି ଅସୁରଙ୍କ ତେଜ, ତୁମ୍ଭଙ୍କୁ କରିଛି ନିସ୍ତେଜ। ସେ ବେନି ଭାଇଙ୍କର ଦର୍ପେ, ତିନି ଭୁବନ ଦିଶେ କମ୍ପେ। ଏଥକୁ ନାହିଁ ପ୍ରତିକାର, ତ୍ରାହି କରିବେ ଚକ୍ରଧର, ଯେ ବିଶ୍ୱ ସୃଷ୍ଟିର କାରଣ, ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି, ସଂସାର ମଧ୍ୟେ ଦେହ ବହି, ଆମ୍ଭେ ସକଳ ଦେବ ଗଣେ, ଆଶ୍ରୟ କରୁ ଭୃତ୍ୟ ବଣେ। ଏ ଘୋର ଭୟ ନାହିଁ ଆମ୍ଭର, ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ଦେ ଦେବଗଣ ମଧ୍ୟେ, ବିଧାତା କହିଲେ ଆନନ୍ଦେ, ସେ ହରି ଚରଣ କମଳେ, ସୁଜନ ଚିନ୍ତ ହେ ନିଶ୍ଚଳେ।
ସେ ହରି ବ୍ରାହ୍ମଣ ବତ୍ସଳ କରୁଣ ସିନ୍ଧୁ ଆଦି ମୂଳ ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟା ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନମ୍ ନାମ ଷୋଡ଼ଶୋऽଧ୍ୟାୟ ସପ୍ତଦଶ ଅଧ୍ୟାୟ ଆରମ୍ଭ। ତହୁଁ ସେ ଅସୁର ରୂପରେ ଜନ୍ମିଲେ ତିତିର ଉଦରେ ହିରଣ୍ୟାକ୍ଷର ଦିଗ୍ବିଜୟ ଚରିତ 17 ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା।